ଜୀବନର ଦୁଇଟି ସତ୍ୟ ମଣିଷର ଜନ୍ମ ଏବଂ ମୃତ୍ୟୁ ଯାହା କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ ତେଣୁ କାହାର ମୃତ୍ୟୁ ଘଟିଗଲେ ପରିବାରରେ ସଦସ୍ୟମାନେ ତାଙ୍କ ଶେଷ ରୀତିନୀତିକୁ ଠିକ୍ ଭାବେ ପାଳନ କରିବାକୁ ଚେଷ୍ଟା କରିଥାନ୍ତି ଯାହାଦ୍ୱାରା ତାଙ୍କ ଆତ୍ମା ସ୍ୱାଧୀନତା ପାଇଥାଏ ଏବଂ ସିଧାସଳଖ ଈଶ୍ୱରଙ୍କ ନିକଟକୁ ଯାଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି ଇଏ ଗଲା ପ୍ରତ୍ୟେକ ଧର୍ମର ଲୋକମାନଙ୍କ ଚିନ୍ତାଧାରା ମୁସଲମାନ ସମ୍ପ୍ରଦାୟରେ ଯଦି କେହି ମୃତ୍ୟୁବରଣ କରନ୍ତି ସେମାନେ ବି ଚାହିଁଥାନ୍ତି ଯେ ମୃତ ବ୍ୟକ୍ତି ସିଧାସଳଖ ଆଲ୍ଲାହଙ୍କ ଦ୍ୱାରରେ ପହଞ୍ଚନ୍ତୁ ଏହି ଇଚ୍ଛା ପୂରଣ କରିବା ପାଇଁ ଇରାକର ମୁସଲମାନ ଲୋକମାନେ ନିଜ ସମ୍ପର୍କୀୟକୁ ଏକ କବର ସ୍ଥାନରେ ସମାଧି ଦିଅନ୍ତି ଯାହା ସମୟ ସହ ଏତେ ବଢ଼ିଗଲା ଯେ ଏହାକୁ ବିଶ୍ୱର ସର୍ବବୃହତ କବର ସ୍ଥାନ ଭାବେ ବିବେଚନା କରାଯାଏ ଇରାକର ନାଜାଫ ସହରରେ ରହିଛି ଦୁନିଆର ସବୁଠୁ ବଡ଼ କବର ସ୍ଥାନ ଯାହାର ନାମ ୱାଡି ଅଲ୍ ସଲାମ ଏହାର ଅର୍ଥ ହେଉଛି ଶାନ୍ତି ଉପତ୍ୟକା ସିଆ ମୁସଲମାନଙ୍କ ପାଇଁ ଏହି ସହର ହେଉଛି ପବିତ୍ର ସ୍ଥାନ ଏହି କାରଣରୁ ସିଆ ମୁସଲମାନ ସେମାନଙ୍କ ମୃତ ସମ୍ପର୍କୀୟକୁ ସମାଧି ଦେବା ପାଇଁ ଏଠାରେ ଭିଡ଼ ଜମାନ୍ତି ଯେହେତୁ ଏହି ଅଞ୍ଚଳରେ ଇସଲାମିକ ଷ୍ଟେଟ୍ ଆଧିପତ୍ୟ ବୃଦ୍ଧି ପାଇଛି ସେହିଦିନଠାରୁ ଏହି କବରସ୍ଥାନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ହିନ୍ଦୁ ଧର୍ମରେ ଯେପରି ପୁରୀର ସ୍ୱର୍ଗଦ୍ୱାର ସେହିପରି ମୁସଲମାନ ସମ୍ପ୍ରଦାୟରେ ଇରାକର ନାଜାଫ ସହର ଏପରି ବି ଏକ ସମୟ ଥିଲା ଯେତେବେଳେ ଏଠାରେ 80-120 ଜଣଙ୍କର ଶେଷ ରୀତିନୀତି କରାଯାଉଥିଲା କିନ୍ତୁ ଯେହେତୁ ଇସଲାମିକ ଷ୍ଟେଟ୍ ଏଠାରେ କବ୍ଜା କରିଆସୁଛି ସେବେଠାରୁ ଏହି କବରସ୍ଥାନ ଆକାର ବୃଦ୍ଧି ପାଉଛି କବରସ୍ଥାନର ଐତିହାସିକ ଜେହାଦ ଅବ୍ ସାୟାବି କହିଛନ୍ତି ଯେ ବର୍ତ୍ତମାନ ଏଠାରେ ପ୍ରତିଦିନ 150-200 ଲୋକଙ୍କୁ ସମାଧି ଦିଆଯାଉଛି ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଧି ରହିଛି ତେବେ ପ୍ରଶ୍ନ ଉଠିଛି ଯେ ସିଆ ମୁସଲମାନ ନିଜ ସମ୍ପର୍କୀୟକୁ ଏଠାରେ କବର ଦେବାକୁ କାହିଁକି ଚାହୁଁଛନ୍ତି ଏହି କବରସ୍ଥାନର ଅତି ନିକଟବର୍ତ୍ତୀ ହେଉଛି ତାଙ୍କ ପ୍ରଥମ ଇମାମ ଅଲି ବିନ୍ ଅବି ତାଲିଫ୍ଙ୍କ ସମାଧି ସେ ଭବିଷ୍ୟତ ବକ୍ତା ମହମ୍ମଦଙ୍କ ପୁତୁରା ଥିଲେ ଏହି କାରଣରୁ ଲୋକମାନେ ନିଜ କବର ନିକଟରେ ନିଜ ପ୍ରିୟଜନଙ୍କ କବର ତିଆରି କରିବାକୁ ଚାହିଁଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଫ।